ଆଜି ରାତି 10:30 ସମୟରେ ଭଞ୍ଜନଗରରୁ ଭବାନୀପାଟଣା ଯାଉଥିବା ଖମ୍ବେଶ୍ୱର ନାମକ ଯାତ୍ରୀବାହୀ ବସ୍ର ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ ଏକ ବାଇକ୍ ଚାଳକକୁ ରକ୍ଷା କରିବାକୁ ଯାଇ ବସ୍ ଚାଳକ ଜଣକ ଭେଜିପୁଟ ନିକଟରେ ଥିବା ଏକ ଗାଈ ଫାର୍ମ କାନ୍ଥକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ସହ ବସ୍ ଡ୍ରାଇଭର ଗୁରୁତର ହୋଇଥିବା ବେଳେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ସୂଚନା ମିଳିଛି।